ବାକି ଅନ୍ୟମାନଙ୍କୁ ପ୍ରାୟ କଟକକୁ ଏବଂ ପାଖାପାଖି ପ୍ରାଇଭେଟ୍ ହସ୍ପିଟାଲକୁ ରେଫର କରିଦେଉଛନ୍ତି। ତାଙ୍କମାନଙ୍କ ସାଙ୍ଗରେ ରହୁଛି ରୋଜଗାର ଗୋଟେ ମାଧ୍ୟମ, ତେଣୁ ରୋଗୀକି ସେମାନେ ସେଠିକି ସବୁ ଫରୱାର୍ଡ଼ କରିଦେଉଛନ୍ତି। ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ହସ୍ପିଟାଲ ହିସାବରେ ପ୍ରାୟ ଏଠି 18 ରୁ 19 ଜଣ ଡାକ୍ତର ରହିବା କଥା, ବର୍ତ୍ତମାନ 5-6 ଜଣ ଡାକ୍ତର ଅଛନ୍ତି ଏବଂ ଅନ୍ୟ କେତେଜଣ ଡେପୁଟେସନ୍ରେ ଅଛନ୍ତି। ଡାକ୍ତରଖାନାରେ 24 ଘଣ୍ଟା ସ୍ୱାସ୍ଥ୍ୟ ସେବା ମିଳୁଛି କି? 24 ଘଣ୍ଟା ଏଇଟା ତ ଗୋଟେ ନାଗରିକର ପ୍ରଥମ ଅଧିକାର, ସ୍ୱାସ୍ଥ୍ୟଗତ ଅଧିକାର, ତାକୁ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ମିଳିବ। କିନ୍ତୁ 8 ଘଣ୍ଟା ଡାକ୍ତରଖାନାରେ 24 ଘଣ୍ଟା ସ୍ୱାସ୍ଥ୍ୟ ସେବା ମିଳିବା ତ ଦୂରର କଥା, ଚିନ୍ତା କରିବା ହାସ୍ୟାସ୍ପଦ ଘଟଣା। ଦୀର୍ଘ ସମୟ ରୋଗୀକି ମଧ୍ୟ ଦେଖିବା ପାଇଁ ବି ଅପେକ୍ଷା କରିବାକୁ ପଡ଼ୁଛି, କାହିଁକି ନା ସେ ଯିଏ ଡାକ୍ତର ଯିଏ ରହୁଛନ୍ତି, ଧର ଜଣକୁ ସେ ଜଣେ ପ୍ରସୂତି ବିଭାଗରୁ ଆସିଲା, ଯଦି ପ୍ରସୂତି ବିଭାଗର ଡାକ୍ତରଟି ଥିବ ସେ ଦେଖିପାରିବ, କିନ୍ତୁ ଜଣେ ଜେନେରାଲ ଯିଏ ହେଇକିରି ଅଛନ୍ତି, ଯେଉଁ ଆମର କହୁଛନ୍ତି କ'ଣ ଇଏ ଡାକ୍ତର ହେଇକି ଆସୁଛନ୍ତି, ନୂଆ ପିଲାମାନେ ଜଏନ୍ କରୁଛନ୍ତି, ସେମାନେ ତ ଗୋଟା ଦେଖିପାରିବେନି ନା, ତେଣୁ ରୋଗୀଙ୍କୁ ବେଳେବେଳେ ୱେଟ୍ କରିବାକୁ ପଡ଼ୁଛି। ହେଲ୍ଥ କନେକ୍ଟ ସିଜନ 2 କେବଳ ଅର୍ଗସ୍ ନ୍ୟୁଜ୍ରେ।